ଚାଲନ୍ତୁ ଆଜି କରିବା ଦେଶୀ ଚିକେନ୍ ରୋଷ୍ଟ, ମାନେ ତାକୁ ଷ୍ଟୁ ବି କହିବା ଆମେ। ଆଉ ଆମେ ଦେଖ, ଏଠି ମୁଁ କିଛି ଦେଶୀ ଚିକେନ୍ ନେଇଯାଇଛି, ଏଠି ପପେୟା, ଗାଜର, ଆଳୁ ନେଇଯାଇଛି। ଆଉ ଜାଣିଛନ୍ତି ପପେୟାଟା ଦେହ ପାଇଁ କେତେ ଭଲ। ଆଉ ପିଆଜକୁ ମୁଁ ଏମିତି ଦେଖନ୍ତୁ ପୁରା ସରୁ ସରୁ କରି କାଟିବେ, ଆଉ ଅଦା ରସୁଣକୁ ଏମିତି ଛେଚି ଦେବେ ବହୁତ ଭଲ ଭାବେ ତାକୁ, ତାହେଲେ ଆମ ଫ୍ଲେଭରଟା ବହୁତ ଭଲ ଲାଗେ। ମୁଁ ଏଠି କେତିକି ଗରମ ମସଲା ନେଇଯାଇଛି। ଆମେ ପ୍ରେସର କୁକରରେ କରିବା, ସାଙ୍ଗେ ସାଙ୍ଗେ ବହୁତ ଭଲ ଲାଗିବ। ବିଶେଷ କରି ବର୍ଷା ପାଗରେ ଆଉ ଶୀତ ଦିନେ ଆମକୁ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଠି ପିଆଜଟା ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ତାକୁ ଏମିତି କରି ମାଂସଟାକୁ ଭାଜିଦେବେ। କିଛି ପଡ଼ିବନି, ଖାଲି ହଳଦୀ, ଲୁଣ, ଆମେ ଯେତିକି ରଖିଥିବା ପପେୟା, ଗାଜର, ଆଳୁକୁ ପକାଇ ଦେଇକିନା ଏମିତି ତାକୁ ଭଲ ବହୁତ ଭଲ ଏମିତି କଷିଦେବେ ଟିକେ। ତାପରେ ସେ ଯେଉଁ ଛେଚା ଅଦା ରସୁଣକୁ ରଖିଥିବା ପକାଇଦେବା, ଆଉ ହଳଦୀ ଲୁଣ ପକାଇକି ଆମେ 3ଟା କି 4ଟା ସିଟି ମାରିଦେବା। ଦେଖନ୍ତୁ ଆମର ହେଇଗଲା କେତେ ସୁନ୍ଦର ଝଟପଟ ଦେଶୀ ଚିକେନ୍ ଷ୍ଟୁ। ଆଉ ତାକୁ ରୁଟି କି ପଟା ଯେଉଁଥିରେ ଖାଇଲେ, ଚିଲ୍ଲା କି ଯେଉଁଥିରେ ଖାଇଲେ ଆମ ଦେହ ପାଇଁ ବହୁତ ଭଲ।